କେତେ ଗୁଡ଼ିକ ଶିକ୍ଷା ଥାଏ, ଯଦି ଆପଣ ସେଗୁଡ଼ିକୁ ଆପଣେଇ ନେବେ, ତାହେଲେ ଆପଣଙ୍କର ଜୀବନ ଅତି ସୁଖମୟ ହୋଇଥାଏ। ତେବେ ଚାଲନ୍ତୁ, ଆଜି କିଛି ବାର୍ତ୍ତା ଜାଣିବା ଆଉ ଶିକ୍ଷା ଜାଣିବା। ସବୁବେଳେ ନିଜର କର୍ମକୁ ସମ୍ମାନ ଦିଅନ୍ତୁ, ସଫଳତା ନିଶ୍ଚିନ୍ତ ମିଳିବ। ବ୍ୟତିବ୍ୟସ୍ତ ନ ହୋଇ କାମ କରିଯିବା ଉଚିତ। ଦେଖିବେ, ସଫଳତା ନିଶ୍ଚିନ୍ତ ଭାବେ ମିଳିବ। କଲମର ନିଜସ୍ୱ କ୍ଷମତା କିଛି ନଥାଏ, ହେଲେ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ସେ ହିଁ ବିଭିନ୍ନ କଥା ବର୍ଣ୍ଣନା କରିଥାଏ। ନିଜକୁ ତୁଚ୍ଛ ମନେ କର ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ଆମର ସେ ସ୍ତୁତି କରିବ। ଜୀବ ଯେପରି ଶୁଭ ଅଶୁଭ କର୍ମ କରେ, ସେ ତାର ସେଇଭଳି ଫଳ ପାଇଥାଏ। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ ନହେଲେ ଭବିଷ୍ୟତରେ ନିୟନ୍ତ୍ରଣ ନିଜ ହାତ ମୁଠାରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। ସ୍ୱପ୍ନ ଦେଖିବା ପାପ ନୁହଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। କାରଣ ବିଜେତା ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତି, ବାଧା ଉପରେ ନୁହଁ। ପ୍ରକୃତି ଓ ସୌଭାଗ୍ୟର ମିଳନରେ ହିଁ ଜଣେ ବ୍ୟକ୍ତି ସଫଳତା ଲାଭ କରିଥାଏ। ଏଣୁ ନିରନ୍ତର କଠିନ ପରିଶ୍ରମ କରି ଚାଲିବା ଉଚିତ। ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ, ମଣିଷ ତାକୁ ପୁନର୍ବାର ସହିତ ଅନୁତାପ କରିଥାଏ। ପକ୍ଷୀମାନେ ବଞ୍ଚିଥିଲା ବେଳେ ଜନ୍ଦା ପିମ୍ପୁଡ଼ି ଖାଇଥାନ୍ତି, କିନ୍ତୁ ସେଇ ପକ୍ଷୀଟି ମରିଗଲା ପରେ ତାକୁ ଜନ୍ଦା ପିମ୍ପୁଡ଼ିମାନେ ଖାଇଥାନ୍ତି। ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ। ତେଣୁ ଆମେ କାହାରିକୁ ବି ଛୋଟ ଭାବିବା ଉଚିତ ନୁହଁ। ସାଙ୍ଗମାନେ, ଯଦି ଏଇ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛି। Love you all. Jay Jagannath. ପୁଣି ଦେଖାବା ଆହୁରି ଏକ ନେକ୍ସଟ ଭିଡ଼ିଓ।